हाय फ्रेंड्स, गुड इवनिंग। माय यूट्यूब चैनल सरिता महाकोट को आपण मानक स्वागत। गोटे इवनिंग स्नाक्स बनेची आपण माने देखंतु एई भली भाबरे तयारी करंतु आउ समस्तन को खांतु। आ हेल्दी फूड प्रथम चोडा नै ताकु सॉफ्ट करिकि सेथिरे अट्टा आपण चाहेले मैदा बेसन जहा भी मिसै परिबे। आउ आपण अलग भाबे जदि माने चटनी नोचंदि ताहाले ସେମିତି ବନେଇ ଦେଲେ ହେବ, ନଚେତ ଆପଣ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଭୃସଙ୍ଗ ପତ୍ର, ତା'ର ଅଲଗା ପ୍ରକାର ବାସ୍ନା ଆସିବ ସେଥିରୁ, ଭଲ ଭାବରେ ମିଶାଇ ତା'ର ଡୋ ପ୍ରସ୍ତୁତ କରନ୍ତୁ। ସେଥିରୁ ଯେମିତି ଆମେ ରୁଟି ପ୍ରସ୍ତୁତ କରୁଛନ୍ତି ସେହିଭଳି ଭାବରେ ତାକୁ ପ୍ରସ୍ତୁତ କରି ତାକୁ ବନେଇ କରି ଖାଆନ୍ତୁ ଏବଂ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏହିଭଳି ଭାବରେ ବନାନ୍ତୁ ଏବଂ ଖାଆନ୍ତୁ। ଥ୍ୟାଙ୍କ ୟୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ବାବା ଭଲ ଲାଗୁଛି, ଭଲ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।